ସମାଜର ସବୁ ଅଞ୍ଚଳରୁ ଆସିଥିବା ଗୁରୁଜନମାନେ ମାମାନେ ଯୁବକ ସାଥୀମାନେ ଜିଲ୍ଲାର ସମ୍ଭ୍ରାନ୍ତ ନାଗରିକ ବୃନ୍ଦ ଯୁବକ ସାଥୀମାନେ ପତ୍ରକାର ବନ୍ଧୁଗଣ ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କ ପାଖରେ ଅନ୍ତରର କୃତଜ୍ଞତା ଜଣାଉଛି ଏ ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ଆପଣମାନେ ଏକାଠି ହୋଇକି ମୋତେ ଆଶୀର୍ବାଦ କରିଥିବାରୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ମୁଁ କେବେ କେବେ ଭାବେ ଦେଓଗଡ଼ ଜିଲ୍ଲା ମୋର ବାପା ବି ଅଞ୍ଚଳର ପ୍ରତିନିଧି ଭାବେ କାମ କରୁଥିଲେ ମୋତେ ବି ଆପଣମାନେ ଆଶୀର୍ବାଦ କରିଥିଲେ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଆଗରୁ ବି କହିଛି ଆଜି ବି ଦେଓଗଡ଼ର ଏ ପବିତ୍ର ଭୂମି ଏ ସମାଜ ଆଗରେ ନତମସ୍ତକ ହେଇକି କହିବା ପାଇଁ ଚାହିଁବି ଯେ ଆଜି ମୁଁ ଯୋଉ ଜାଗାରେ ଅଛି ଯୋଉ ସମ୍ମାନରେ ଅଛି ଦେଓଗଡ଼ ଜିଲ୍ଲାର ଆଉ ଆମ ସମାଜର ଆଶୀର୍ବାଦ ନଥିଲେ ମୋତେ ଏ ଜାଗା ମିଳିବା ସମ୍ଭବ ହେଇନଥାନ୍ତା ମହାପ୍ରଭୁ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଜଗନ୍ନାଥ ମା ରଣେଶ୍ୱର ରାମଚନ୍ଦ୍ରଙ୍କର ଆଶୀର୍ବାଦ ଫଳରୁ ଆଉ ଆପଣମାନେ ସ୍ୱୟଂ ଭଗବାନ ଆଉ ଦେବୀ ରୂପରେ ସଦାସର୍ବଦା ଆଶୀର୍ବାଦ ଶୁଭେଚ୍ଛା ଦେଇଥିବାରୁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି ତେଣୁ ଦେଓଗଡ଼ ପ୍ରତି ଏକ ବିଶେଷ ଆକର୍ଷଣ ଅଛି ମୁଁ ଏଇ ସମାଜରେ ଜନ୍ମ ହେବା ଏଇଟା ତ ଭଗବତ ଯୋଜନା ମୁଁ ଆପଣଙ୍କର ପୁଅ ଆପଣଙ୍କର ଭାଇ ଆପଣଙ୍କର ପିଲାମାନଙ୍କର ବଡ଼ ଭାଇ ମୁଁ ମରିବା ପର୍ଯ୍ୟନ୍ତ ପରିଚୟ ରହିବି ଏଥିରେ କୌଣସି ଦ୍ୱିମତ ନାହିଁ ଏଇଟା ମା ରଣେଶ୍ୱର ରାମଚଣ୍ଡୀଙ୍କର ଯୋଜନା ମୁଁ ଆଗରୁ ବି ଦେଓଗଡ଼ ଜିଲ୍ଲାକୁ ବୁଲୁଛି ଆଜି ଯେତେବେଳେ ସମାଜର ନିମନ୍ତ୍ରଣ କ୍ରମେ ଆପଣଙ୍କ ଭିତରୁ ଆସିଛି ଇଏ ଗୁରୁମାନେ କେବେ ସନ୍ତୁଷ୍ଟ ହେବେନି ଯଦି ଗୁରୁ ସନ୍ତୁଷ୍ଟ ହେଇଯିବ ତାହେଲେ ତ ପିଲା ମୂର୍ଖ ହେଇଯିବ ଆମେ ସବୁ ଛାତ୍ର ମୁଁ ତ ଛାତ୍ର ଏ ଚୁଡ଼ା ଗୁରୁ ଏଠି ମନ ଉଡ଼ା କରୁଥିଲେ କମ ହେଲା ମୁଁ ଆଉ କେତେ ଅଧିକା ହେଇଥାନ୍ତା ଆଉ କେତେ ଅଧିକା ହେଇଥାନ୍ତୁ ଭାବୁଛି ଟେଣ୍ଟ ପୁରିକି ପଛଆଡ଼େ ଲୋକ ଠିଆ ହେଲେଣି ତଥାପି ବି ଚୁଡ଼ା ଗୁରୁ ମନଟା ଶାନ୍ତି ହେଉନି ନା ଆହୁରି ହେଇଥାନ୍ତା ଗୁରୁ ଆଉ କେତେ ହେଇଥାନ୍ତା ଯୋଉମାନେ ଅଛନ୍ତି ମୁଁ ସମସ୍ତଙ୍କୁ ଜାଣିଛି ଆମ ଗାଁ ଗହଳି ଭାଷାରେ ଚଷା ଭାଷାରେ କହନ୍ତି ଏକ ମାଧିଆ ଏକ ମାଧିଆ ଷାଠିଏ କରିଦେଲେ ଏବେ ନୂଆ ନେଇ ଲକ୍ଷ୍ମଣ ବାବୁ ତାକୁ ବୋଲେ ଷାଠିଏ କରିଦେଲେ ନୂଆ ଯୁଗ ଏକ ବିଂଶ ଶତାବ୍ଦୀ ଷାଠିଏ ଶହେ ଫଳ ଏକ ମାଧିଆ ଶହେ ଫଳ ଆମେ ଦେଉଛନ୍ତି ଜିନିଷରେ ଏଠି ସମସ୍ତେ ଏକ ଏକ ମାଧିଆ ବସିଛନ୍ତି ଏକ ଏକ ଗୁର ବସିଛନ୍ତି ଗୋଟେ ଅଞ୍ଚଳର ଗାଁର ସମାଜର ନୂଆ ପିଢ଼ିର ଅନୁଭବୀ ଲୋକମାନଙ୍କର ଏ ସମୂହ ମୁଁ ଏଠି ଦେଖୁଛି ସମାଜରେ ଭଗବାନ ରାମଚନ୍ଦ୍ର ଯେତେବେଳେ ବି ଏ ପୁରା ରାମାୟଣ ରଚନା ହେଲା ମୋତେ ଗୋଟେ କଥା କହିଲେ ଯେ ଅଗସ୍ତ୍ୟ ମୁନିଙ୍କ କଥା ଆସୁଥିଲା ଗୋବିନ୍ଦ ବାବୁ ଉଲ୍ଲେଖ କରୁଥିଲେ ରାମଚନ୍ଦ୍ର ଜାଣିନଥିଲେ ଯେ ସୀତା ମା ସତୀ ନା ଅସତୀ ଜାଣିଥିଲେ କି ନ ଜାଣିଥିଲେ ଭଗବାନ ତ ଜାଣିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ତାପରେ ବି ଗୋଟେ ରଚନା ହେଲା ମୂଲ୍ୟବୋଧର ପ୍ରତିଷ୍ଠା ପାଇଁ ପ୍ରଜାତନ୍ତ୍ରର ପ୍ରତିଷ୍ଠା ପାଇଁ ଲୋକମତକୁ ସମ୍ମାନ ଦେବା ପାଇଁ ଅସୁର ବିରୁଦ୍ଧରେ ସଜ୍ଜନ ଶକ୍ତିକୁ ଏକାଠି କରିକି ଲଢେଇ କରିବା ପାଇଁ ରାମାୟଣ ମହାଭାରତର ରଚନା ହେଇଛି ଏଇଟା ଆମ ଭଗବାନଙ୍କର ମନୁଷ୍ୟ ରୂପୀ ଅବତାରର ଇଏ ଲୀଳା ଆଉ ଖେଳା ୟାକୁ ତ ଆମେ ସମସ୍ତେ ପୂଜା କରନ୍ତି ଗାଆନ୍ତି ଜପନ୍ତି ବାରମ୍ବାର ମନେ ପକାନ୍ତି ପ୍ରତିବର୍ଷ ବାର ମାସ ତେର ଜାତ ରୂପକୁ ପାଳନ କରନ୍ତି ଆଜି ସମାଜରେ କହନ୍ତୁ କେତେବେଳେ ସଂଗଠିତ ହେଲା ବେଳେ ଯେତେବେଳେ ଆଜି ଘର ଚଲେଇବା ମୁସ୍କିଲ ହଉଛି
ସମାଜ ଚଲେଇବା ଆଉ ନିର୍ବାଚନ ବେଳେ ଆପଣ ସଭା ସମିତି କରିବେ ଟିକେ ବିଘ୍ନ ଆସିବ ନା ନାହିଁ କିନ୍ତୁ ମୁଁ କୃତଜ୍ଞ ଆପଣଙ୍କ ପାଖରେ ଆପଣମାନେ ଆଜି ସକାଳେ ଯେଉଁଭଳିଆ ପ୍ରତିକୂଳ ପାଗ ହେଲା ମତେ ତ କେବେ କେବେ ଲାଗିଲା ଆଉ କେହି ତ ଆପଣ ଭାବିନଥିଲେ ଗୋଟେ ବଡ ବଡ ଟେଣ୍ଟ ପାଲବାଲା ଟେଣ୍ଟ କରିନଥିବେ ଆଉ ଫେବୃଆରୀ ମାସରେ ଆଉ ପାଲବାଲା ଟେଣ୍ଟ କରିବେ ବର୍ଷା ଦିନେ କରିଥାନ୍ତି ତେଣୁ ଭାବୁଥିଲି କଣ ହବ ମା ରାମେଶ୍ୱର ରାମଚଣ୍ଡୀ ମହାପ୍ରଭୁ ଜଗନ୍ନାଥ ଯାହା କରିବେ ସେଇଟା ହିଁ ହବ କିନ୍ତୁ ମୁଁ ଦେଶ ଯାକ ବୁଲୁଛି ସମାଜକୁ ଯାଉଛି ଲୋକଙ୍କ ପାଖକୁ ଯାଉଛି ପ୍ରବୃଦ୍ଧ ବର୍ଗ ପାଖକୁ ଯାଉଛି ଯୁବକମାନଙ୍କ ପାଖକୁ ଯାଉଛି ମା ମାନଙ୍କ ପାଖକୁ ଯାଉଛି ମୁଁ ନିଃସନ୍ଦେହ କହିପାରେ ଆଉ ମୁଁ ଦେବଗଡ଼କୁ ଜାଣେ ମୁଁ ଦେବଗଡ଼କୁ ଜାଣେ ଦେବଗଡ଼ିଆଙ୍କୁ ବି ଜାଣେ ଆଜି ଏକ ସମାବେଶ ଆପଣ ସମାଜର ଏକତ୍ରୀକରଣ ବହୁତ ସଫଳ ହେଇଛି ଏଇଟା ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱୀକାର କରୁଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।